ରାଜ୍ୟର ନାଁ ରଖିଲେ ଦୀପକ। ନରସିଂହପୁର ବ୍ଲକ ସରଦାପୁର ପଞ୍ଚାୟତ ଜଗନ୍ନାଥ ପ୍ରସାଦ ଗାଁର ଦିବାକର ସାହୁ ଓ ପ୍ରମୋଦିନ ସାହୁଙ୍କ ପୁଅ ଦୀପକ ସାହୁ ଓଡ଼ିଶା ସିନିୟର ଖୋ ଖୋ ଦଳରେ ସ୍ଥାନ ପାଇ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଗୋଆରେ 8ଟି ରାଜ୍ୟକୁ ନେଇ 37ତମ ନ୍ୟାସନାଲ ଗେମ୍ ଖୋ ଖୋ ଫାଇନାଲ ମ୍ୟାଚ୍ରେ ଓଡ଼ିଶା ରନର୍ସଅପ୍ ହୋଇଛି। ରୌପ୍ୟ ପଦକ ପାଇବା ପରେ ଦୀପକଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ପୂର୍ବରୁ ଦୀପକ ମଧ୍ୟପ୍ରଦେଶ ଜବଲପୁରରେ ଅନୁଷ୍ଠିତ 54ତମ ସିନିୟର ନ୍ୟାସନାଲ ଖୋ ଖୋ ଚାମ୍ପିଅନସିପ୍ ପ୍ରତିଯୋଗିତାରେ ଭାଗ ନେଇ ରାଜ୍ୟ ଖୋ ଖୋ ଦଳରେ ସ୍ଥାନ ପାଇଥିଲେ। ନାଇଁ, ସବୁ ରାଜ୍ୟରେ ଖେଳିକି ନାଁ କରିକି ଆସିଛି। ସେ ଭଗବାନ କୃପାରୁ ଆହୁରି ଖେଳୁ, ସେ ପିଲାରୁ ତ ଖେଳୁଛି, ଖେଳି ଖେଳିକି ସବୁଠୁ ସାର୍ଟିଫିକେଟ୍ ଆଣୁଛି। କି ଖେଳ ହଉ କି ଯେଉଁଥିରେ ହଉ, ସବୁଥିରେ ଆଗ୍ରହ ତାଙ୍କର ଅଛି, ଯେ ଯେଉଁଠିକି ଯାଆନ୍ତି ସବୁଥିରେ ଜିତିକି ଆସନ୍ତି। ଯେହେଥିଲେ ଆମେ କହୁଛୁ ଯେ ଯେହେତୁ ସବୁଥିରେ ଖେଳ କରନ୍ତୁ, ସବୁଥିରେ ନାଁ ରହୁଛନ୍ତି ଆମର, ଆମ ସ୍କୁଲର କ'ଣ ଗାଁର କ'ଣ ସବୁଥିରେ ନାଁ ରହୁ। ଫୋର୍ଥ କ୍ଲାସ୍ରୁ ଗେମ୍ ଷ୍ଟାର୍ଟ କରିଥିଲି, ଯେମିତିକି ଡିଷ୍ଟ୍ରିକ୍ଟ ମିଟ୍ ଫାର୍ଷ୍ଟ କଟକରୁ ଷ୍ଟାର୍ଟ କରିକି ଓଡ଼ିଶା ବାହାରକୁ ମଧ୍ୟ ଯାଇଛି। ଯେମିତିକି ଫାର୍ଷ୍ଟ ନ୍ୟାସନାଲ୍ ମୋର ଥିଲା ଛତିଶଗଡ଼ରେ, ତା'ପରେ ସେକେଣ୍ଡ ମଧ୍ୟପ୍ରଦେଶ, ତା'ପରେ ବି ମଧ୍ୟପ୍ରଦେଶ ଯାଇଛି, ତା'ପରେ ଖେଲୋ ଇଣ୍ଡିଆ ହରିୟାଣା ଚଣ୍ଡିଗଡ଼, ଏବେ ସିନିୟର ନ୍ୟାସନାଲ୍ ବି ଯାଇଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ୍ କିଟ୍ କ୍ୟାମ୍ପସ୍ରେ ନେଟ୍ ପ୍ରାକ୍ଟିସ୍ କରି ଗତ 2022 ମସିହାରେ ଓଡ଼ିଶା ଖୋ ଖୋ ଦଳରେ ସ୍ଥାନ ପାଇଥିଲେ ଦୀପକ। ନରସିଂହପୁର ମହାବିଦ୍ୟାଳୟର ଛାତ୍ର ଦୀପକ ପୂର୍ବରୁ 14 ବର୍ଷରୁ କମ୍ ଓଡ଼ିଶା ଖୋ ଖୋ ଦଳରେ ସାମିଲ ହେବା ସହ 17 ବର୍ଷରୁ କମ୍ ଜୁନିୟର ଦଳରେ ମଧ୍ୟପ୍ରଦେଶରେ ଓଡ଼ିଶା ପାଇଁ ଖେଳି ପଦକ ପାଇଥିଲେ। ଦୀପକ କ୍ରୀଡ଼ା ଶିକ୍ଷକ ବୃନ୍ଦାବନ ସାହୁ ଏବଂ ନରେନ୍ଦ୍ର ଆରୁଙ୍କଠାରୁ ତାଲିମ ନେଇ ଏହି ସଫଳତା ହାସଲ କରିଛନ୍ତି। ତା ବିଷୟରେ କହିଲେ ତ ବାହୁଲ୍ୟ ହେବ, ସେ ତା'ର ପଞ୍ଚମ ଶ୍ରେଣୀରୁ ମଧ୍ୟ ନ୍ୟାସନାଲ୍ ଖେଳିଛି, କାଲକାଟା ଯାଇଛି, ଦିଲ୍ଲୀ ବି ଯାଇଛି, ଏବେ ବି ତା'ର ପରିଶ୍ରମ ସେ ଜାରି ରଖି ଓଡ଼ିଶା ଲେବୁଲ୍ ଟିମ୍ରେ କିନା ସେ ରାଜସ୍ଥାନ ଯାଇ ଖେଳି ତା'ର ସୁନାମଧନ୍ୟ ସେ ଅର୍ଜନ କରିଛି, ରୌପ୍ୟ ପଦକ ପାଇଛି। ଏଥିପାଇଁ ଏ ଏରିଆ, ଏ ସ୍କୁଲ, ଏଇ ଜନ୍ମମାଟି ଗର୍ବିତ, ମୁଁ ମଧ୍ୟ ବହୁତ ଖୁସି ଏବଂ ବହୁତ ଗର୍ବିତ। ଏଠି ବଣ ମଲ୍ଲି ବଣରେ ଫୁଟିକି ନଷ୍ଟ ନହେଇଯାଉ, ଆମେ ନିବେଦନ କରୁଛୁ ରାଜ୍ୟ ସରକାରଙ୍କୁ। ଏଇ ଯେଉଁ ପ୍ରତିଭା ଅଛନ୍ତି, ଇଏ ଆଜି ଯଦି ରାଜ୍ୟ ସରକାର ନଦେବେ, ସେ ଅନ୍ୟ ରାଜ୍ୟକୁ ଯାଇକି ପ୍ରତିନିଧିତ୍ୱ କରିବେ, ଏ କଥା ନ ହଉ। ଇଏ ଜଣେ ଗରିବ ପିଲା, ଗରିବ ପରିବାରରୁ ପ୍ରତିଭା ଅଛି, ତେଣୁକରି ଏ ପ୍ରତିଭା ଯେଉଁ ଅଛି, ଆଉ କିଭଳି ଭାବରେ ତାକୁ ଆର୍ଥିକ ପ୍ରୋତ୍ସାହନ ଦିଆଗଲେ ସେ ଆଗାମୀ ଦିନରେ ଆଗକୁ ଯିବ, ଏଥିପାଇଁ ସରକାର ଯତ୍ନବାନ ହେବାକୁ ଆମେ ନିବେଦନ କରୁଛୁ। ଦୀପଙ୍କୁ ଏହି ସଫଳତା ପାଇଁ ନରସିଂହପୁର ବ୍ଲକ ସରଦାପୁର ସରପଞ୍ଚ ନିରଞ୍ଜନ ବରାଡ଼ଙ୍କ ସମେତ ଅଞ୍ଚଳବାସୀଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ବଡ଼ମ୍ବା ନରସିଂହପୁରରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।